ନମସ୍କାର, ମୁଁ ସନ୍ଦୀପ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଜବ୍ ଇନ୍ଫୋକୁ। ତ ବନ୍ଧୁଗଣ, ଆପଣଙ୍କର ଯୋଉ OSSSR ଯୋଉ ଆପଣଙ୍କର ଯୋଉ ଚାଲିଥିଲା କୁଇଜ୍ରେ ଯୋଉ ସିରିଜ୍ ଚାଲିଥିଲା, ତାର ଆଜି 8 ନମ୍ବର କ୍ଲାସ। ପ୍ରିଭିୟସ୍ଲି ଆପଣଙ୍କର ଜିଓଗ୍ରାଫି, ହିଷ୍ଟ୍ରି ଆଣ୍ଡ ପଲିଟିର କିଛି କ୍ଲାସ ସରିଛି। ଯଦି ଆପଣ ସେସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ୍ର ଆମର ଏଇ ଯୋଉ ଭିଡ଼ିଓ ତଳେ ଯାହାକି ଯୋଉ ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଆପଣ ଭିଜିଟ୍ କରି ଆମ ପ୍ଲେ ଲିଷ୍ଟ ଭିଜିଟ୍ କରିକି ଆପଣ ସେସବୁ ଭିଡ଼ିଓ ଦେଖିପାରିବେ। ଆଣ୍ଡ ତା ଛଡ଼ା ଯୋଉ ପିଲାମାନେ ଇଂଲିଶ, କମ୍ପ୍ୟୁଟର ଏବଂ ମ୍ୟାଥମେଟିକ୍ସ ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି OSSSR ପାଇଁ, ତ ସେମାନେ ଆମ ଗ୍ରୁପ, ହ୍ୱାଟ୍ସଆପ୍ ଗ୍ରୁପ ହଉ କିମ୍ବା ଆମର ଟେଲିଗ୍ରାମ ଗ୍ରୁପରେ ବି ଆପଣ ଜଏନ୍ କରିପାରିବେ। ଆପଣଙ୍କୁ ସବୁ ଲିଙ୍କ୍ ଆମର ଏଇ ଭିଡ଼ିଓ ତଳେ ଆପଣଙ୍କୁ ମିଳିଯିବ। ତ ଆଜି ଆମେ ପଲିଟିର ଯୋଉ ଆପଣ ରହିଲା ଯୋଉ ସିଭିକ୍ସର ପାର୍ଟ ଟୁ ଆଜି ଆମେ ଚର୍ଚ୍ଚା କରିବା। ଆଜି ଆପଣଙ୍କ ପାଖରେ ଯୋଉ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସେଟା ରହିଛି ହ୍ୱାଟ୍ ଇଜ୍ ଅର୍ ଆର୍ ଦ ଥ୍ରୀ ପିଲର୍ସ ଅଫ୍ ଡେମୋକ୍ରାସି ଇନ୍ ଇଣ୍ଡିଆ। ସେ କହୁଛି ଡେମୋକ୍ରାସିର ଯୋଉ ତିନିଟା ପିଲର୍ ଅଛି ସେସବୁ କ'ଣ କ'ଣ। ଅପ୍ସନ୍ ଅଛି ଆପଣଙ୍କ ପାଖରେ ଲେଜିସ୍ଲେଚର୍, ଏକ୍ଜିକ୍ୟୁଟିଭ୍, ଜୁଡିସିଆରି ନା ଅଲ୍ ଆର୍ କରେକ୍ଟ। ତ ରାଇଟ୍ ଆନ୍ସର୍ ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଅଲ୍ ଆର୍ କରେକ୍ଟ। ଡେମୋକ୍ରାସିର ଯୋଉ ତିନିଟାଙ୍କ ପିଲର୍, ସେଟା ହେଲା ଆପଣଙ୍କର ଲେଜିସ୍ଲେଚର୍, ଯୋଉଟା ଆପଣଙ୍କର ବେସିକାଲି କ'ଣ କରେ, ଲେଜିସ୍ଲେଚର୍ ଆପଣଙ୍କର ଲ ତିଆରି କରେ। ଏକ୍ଜିକ୍ୟୁଟିଭ୍ କ'ଣ କରେ, ସେ ଯୋଉ ଲ ଯୋଉ ତିଆରି କଲେ ଲେଜିସ୍ଲେଚର୍ ମାନେ ଯୋଉ ଲ ତିଆରି କଲେ, ଏକ୍ଜିକ୍ୟୁଟିଭ୍ କ'ଣ କରିବେ, ସେ ଲକୁ ସେମାନେ କ'ଣ କରିବେ, ଇମ୍ପ୍ଲିମେଣ୍ଟ କରିବେ, ସେ ଲକୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ। ଆଣ୍ଡ ଜୁଡିସିଆରି ସମସ୍ତେ ତ ଜାଣିଥିବେ, ଯୋଉମାନେ ଆମର ଯୋଉ ସମ୍ବିଧାନ ଯୋଉ ଆମର ଯୋଉ ଲ ତିଆରି କରିଛି, ତାକୁ ଯୋଉମାନେ ଅବମାନନା କରିବେ କିମ୍ବା ତା ବିରୁଦ୍ଧରେ ଯିବେ, ସେମାନଙ୍କୁ ସେ କ'ଣ କରିବ, ପନିସମେଣ୍ଟ ଦେବ। ଓକେ, ଜୁଡିସିଆରି ବିଷୟରେ ସମସ୍ତେ ଜାଣିଥିବେ। ତ ଏଇସବୁ ତିନିଟା ହେଲା ଆପଣଙ୍କର ଥ୍ରୀ ପିଲର୍ସ ଅଫ୍ ଡେମୋକ୍ରାସି। ଓକେ, ତ ଆମର ଯୋଉ କଣ୍ଟ୍ରିରେ ଆମର ଯୋଉ ରହିଛି, ଯୋଉ ପାୱାର ସେୟାରିଂ ରହିଛି, ସେଟା ଆପଣଙ୍କର ହରାଇଜଣ୍ଟାଲ ମୋଡ୍ ଅଫ୍ ପାୱାର ସେୟାରିଂ, ହରାଇଜଣ୍ଟାଲ ମୋଡ୍ ଅଫ୍ ପାୱାର ସେୟାରିଂ। ଓକେ, ତ ହରାଇଜଣ୍ଟାଲ ମୋଡ୍ ଅଫ୍ ପାୱାର ସେୟାରିଂରେ କ'ଣ ହୁଏ ନା, ସବୁ ଯୋଉ ରହିଲା ଇଣ୍ଡିପେଣ୍ଡେଣ୍ଟ ଯୋଉ ଆପଣଙ୍କର ଯୋଉ ରହିଲା ଅର୍ଗାନ୍ସ ରହିଲା, ଯେମିତି ଲେଜିସ୍ଲେଚର, ଲେଜିସ୍ଲେଚର ଏଠି କ'ଣ କରିବ, ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡିସିଆରି ମାନଙ୍କୁ ଚେକ୍ କରିବ। ସିମିଲାରଲି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଲେଜିସ୍ଲେଚର ଆଣ୍ଡ ଜୁଡିସିଆରି ମାନଙ୍କୁ ଚେକ୍ କରିବେ, ସିମିଲାରଲି ଜୁଡିସିଆରି ବି ଆପଣଙ୍କର ଲେଜିସ୍ଲେଚର ଆଣ୍ଡ ଏକ୍ଜିକ୍ୟୁଟିଭ୍ ମାନଙ୍କୁ ବି ଚେକ୍ କରିବ। ସେଥିପାଇଁ ଆଉ ଗୋଟେ କୁହାଯାଉଛି ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ୍ ବି ଆକୁ କୁହାଯାଏ, ଆକୁ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ୍ ବି କୁହାଯାଉଛି। ଦ୍ୟାଟ୍ ମିନ୍ସ ଏଠି ଯୋଉ ପାୱାର ରହିଲା, ସେ ପାୱାରକୁ ତିନିଟା ଅର୍ଗାନ୍ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରି ଦିଆଯାଇଛି। ଯଦି ପାୱାରକୁ କେବଳ ଜଣଙ୍କ ହ୍ୟାଣ୍ଡରେ ଥାନ୍ତା, ଯଦି ଜଣେ ଜଣଙ୍କ ହ୍ୟାଣ୍ଡରେ ଏକ୍ଜିକ୍ୟୁଟିଭ୍ ପାୱାର ଥାନ୍ତା, ଲେଜିସ୍ଲେଟିଭ୍ ପାୱାର ଥାନ୍ତା କିମ୍ବା ଜୁଡିସିଆରି ପାୱାର ଥାନ୍ତା, ତାହେଲେ ସେ କ'ଣ କରିଥାନ୍ତା, ସେ ମେ ବି ଗୋଟେ ଡିକ୍ଟାକ୍ଟର ହେଇପାରିଥାନ୍ତା, ମେ ବି ସେ କଣ୍ଟ୍ରିକୁ ତା ନିଜ ହିସାବରେ ଚଲେଇ ପାରିଥାନ୍ତା, ତାକୁ କେହି ତା ଉପରେ କେହି ନଥାନ୍ତେ। ଓକେ, ତ ବୁଝିପାରୁଛନ୍ତି କ'ଣ ହେଇଥାନ୍ତା, ପ୍ରୋବ୍ଲେମ୍ ହେଇଥାନ୍ତା, ଡେମୋକ୍ରାସିର ମିନିଂ ହିଁ କିଛି ରହିନଥାନ୍ତା। ତ ଯେହେତୁ ସମସ୍ତେ ଏଠି ସମସ୍ତଙ୍କୁ କ'ଣ କରିପାରୁଛନ୍ତି, ଚେକ୍ କରିପାରୁଛନ୍ତି, ସୋ ଦ୍ୟାଟ୍ ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇକି ରହୁଛି। ତ ଡେମୋକ୍ରାସିର ତିନିଟାଙ୍କ ପିଲର ଆପଣ ମନେ ରଖନ୍ତୁ କ'ଣ, ଲେଜିସ୍ଲେଚର୍ ଯୋଉଟା ଆପଣଙ୍କର ଲ ତିଆରି କରାଏ, ଏକ୍ଜିକ୍ୟୁଟିଭ୍ ଯୋଉଟା ସେ ଲକୁ ସେ ଇମ୍ପ୍ଲିମେଣ୍ଟ କରାଏ, ଆଣ୍ଡ ଜୁଡିସିଆରି ଯିଏକି ପନିସମେଣ୍ଟ ବଗେରା ସବୁ ଦିଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଇଜ୍ ଅଫ୍ ହ୍ୱିଚ୍ ଟାଇପ୍, ଦ୍ୟାଟ୍ ମିନ୍ସ ସେ କହୁଛି ଓଡ଼ିଶାର ଯୋଉ ଆମର ଯୋଉ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଛି, ଆମର ଯୋଉ ବିଧାନସଭା ରହିଛି, ସେ ବିଧାନସଭାଟା କୋଉ ପ୍ରକାରର, ୟୁନିକାମେରାଲ, ବାଇ କ୍ୟାମେରାଲ, ଟ୍ରାଇ କ୍ୟାମେରାଲ ନା ନନ୍ ଅଫ୍ ଦିସ୍। ତ ରାଇଟ୍ ଆନ୍ସର୍ କ'ଣ, ୟୁନିକାମେରାଲ। ୟୁନିକାମେରାଲ ମିନ୍ସ, ମୁଁ ପ୍ରିଭିୟସ୍ଲି ଗୋଟେ କ୍ୱେଶ୍ଚିନ୍ ଚର୍ଚ୍ଚା କରିଥିଲି, ଆମର ଯୋଉ ରହିଲା ସେଣ୍ଟରରେ ଆମର ଯୋଉ ପାର୍ଲାମେଣ୍ଟ ରହିଛି, ସେଟା ଆପଣଙ୍କର କ'ଣ ଥିଲା, ବାଇ କ୍ୟାମେରାଲିଜିମ। ତ ବାଇ କ୍ୟାମେରାଲିଜିମ୍ ଆମେ କୋଉଠୁ ଆଣିଛନ୍ତି, ବ୍ରିଟେନର ଆମର ଯୋଉ ତାର ଯୋଉ ସମ୍ବିଧାନ ଅଛି, ସେଠୁ ଆମେ ବାଇ କ୍ୟାମେରାଲିଜିମ୍କୁ ଆମେ ଆଣିଛନ୍ତି। ଓକେ, ତ ୟୁନିକାମେରାଲିଜିମ୍ ମାନେ କ'ଣ, କେବଳ ଗୋଟେ ହାଉସ୍ ଥିବ, ଯୋଉଠି ଯୋଉ ଯାହାର ପାର୍ଲାମେଣ୍ଟରେ ଦୁଇଟା ହାଉସ୍ ଥିବ, ବାଇ କ୍ୟାମେରାଲିଜିମ, ଯାହାର ତିନିଟା ଥିବ, ଟ୍ରାଇ କ୍ୟାମେରାଲିଜିମ। ଓକେ, ତ ଯେହେତୁ ଆପଣ ଜାଣିଛନ୍ତି ଆମର ଯୋଉ ଓଡ଼ିଶାରେ ଆମର ଯୋଉ ରହିଛି, କେବଳ ଆମର କ'ଣ ରହିଛି, ବିଧାନସଭା ରହିଛି, କେବଳ ଆମର କ'ଣ ରହିଛି, ବିଧାନସଭା ରହିଛି, ସେହେତୁ କି ଯେ ସେଥିପାଇଁ ଏଇଟାକୁ କ'ଣ କୁହାଯାଉଛି, ଆପଣଙ୍କର ୟୁନିକାମେରାଲିଜିମ୍ କୁହାଯାଉଛି। କେବଳ ଆମର ରହିଛି ଲେଜିସ୍ଲେଟିଭ୍ ଆସେମ୍ବଲି ରହିଛି, ଲେଜିସ୍ଲେଟିଭ୍ ଆସେମ୍ବଲି ହିଁ କେବଳ ଆମର ଅଛି। ଯଦି କୌଣସି ଷ୍ଟେଟ୍ରେ ଲେଜିସ୍ଲେଟିଭ୍ କାଉନସିଲ୍ ଥାଆନ୍ତା, ଲେଜିସ୍ଲେଟିଭ୍ କାଉନସିଲ୍ ଥାଆନ୍ତା, ଓକେ, ଯୋଉଟା ଆମେ ଜାଣିଛନ୍ତି ବିଧାନ ପରିଷଦ, ଆଉ ଗୋଟେ ଆପଣ ମନେ ରଖନ୍ତୁ କ'ଣ, ବିଧାନ ପରିଷଦ। ଯଦି ବିଧାନ ପରିଷଦ ଥାଆନ୍ତା, ତାହେଲେ ତାକୁ ଆମେ କ'ଣ କରିଥାନ୍ତେ, ବାଇ କ୍ୟାମେରାଲିଜିମ୍ କହିଥାନ୍ତେ। କରେଣ୍ଟଲି ମନେ ରଖନ୍ତୁ ଇଣ୍ଡିଆରେ ଆମର 6ଟା ଷ୍ଟେଟ୍ ଏମିତି ଅଛନ୍ତି ଯୋଉଠି ଆପଣଙ୍କର ବୋଥ ଆପଣଙ୍କର କ'ଣ ରହିଛି, ବିଧାନସଭା ରହିଛି ଏବଂ ବିଧାନ ପରିଷଦ ରହିଛି, ଦ୍ୟାଟ୍ ମିନ୍ସ ଆପଣଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲି ଆଣ୍ଡ ଲେଜିସ୍ଲେଟିଭ୍ କାଉନସିଲ୍ ବୋଥ ରହିଛି। ଓକେ, ତ ସେଇ ଯୋଉ 6ଟା ଷ୍ଟେଟ୍ କ'ଣ କ'ଣ ମନେ ରଖିପାରିବେ, ତାକୁ ଆପଣ, ଗୋଟେ ହେଲା ଆପଣଙ୍କର ଆନ୍ଧ୍ରପ୍ରଦେଶ, ବିହାର, ଓକେ, ଉତ୍ତରପ୍ରଦେଶ, ତାପରେ ଆପଣଙ୍କର ରହିଲା ମହାରାଷ୍ଟ୍ର, କର୍ଣ୍ଣାଟକ ଆଣ୍ଡ ତେଲେଙ୍ଗାନା। ଓକେ, ଆପଣ ଆପଣ ଏମିତି ମନେ ରଖିପାରିବେ, ABU KTM, ଆପଣ ଏମିତି ଆପଣଙ୍କ ସର୍ଟ ଫର୍ମରେ ଆପଣ ମନେ ରଖିପାରିବେ। ଏଇ ଯେଉଁ 6ଟା ଷ୍ଟେଟ୍ରେ ଆପଣଙ୍କର ବାଇ କ୍ୟାମେରାଲିଜିମ୍ ରହିଛି, ଦ୍ୟାଟ୍ ମିନ୍ସ ଆପଣଙ୍କର ବୋଥ ବିଧାନସଭା ରହିଛି, ବିଧାନ ପରିଷଦ ରହିଛି, ଲେଜିସ୍ଲେଟିଭ୍ ଆସେମ୍ବଲି ରହିଛି ଆଣ୍ଡ ଲେଜିସ୍ଲେଟିଭ୍ କାଉନସିଲ୍ ରହିଛି। ଯେହେତୁ କି କେବଳ ଆମର ଓଡ଼ିଶାରେ କେବଳ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଛି, ସେଥିପାଇଁ ଓଡ଼ିଶାଟାର ଯେଉଁ ରହିଲା ଲେଜିସ୍ଲେଟିଭ୍ ଆସେମ୍ବଲି, ସେଟାକୁ ୟୁନିକାମେରାଲ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ଆଇ ହୋପ୍ ସମସ୍ତେ ବୁଝିପାରିଥିବେ ଏଇ କ୍ୱେଶ୍ଚନଟାକୁ। ତାପରେ କହୁଛି, ହ୍ୱେନ୍ ୱାଜ୍ ଦ ଫାର୍ଷ୍ଟ ପ୍ରି ଇଣ୍ଡିପେଣ୍ଡେନ୍ସ ଆସେମ୍ବଲି କନ୍ଷ୍ଟିଚ୍ୟୁଟେଡ୍ ଇନ୍ ଓଡ଼ିଶା। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରି ଇଣ୍ଡିପେଣ୍ଡେନ୍ସ ମାନେ ଆମର ଇଣ୍ଡିପେଣ୍ଡେନ୍ସ ପାଇବା ପୂର୍ବରୁ ଆମର ଯେଉଁ ଆସେମ୍ବଲି ଆମର ଯେଉଁ ରହିଥିଲା, ଗଠନ ହେଇଥିଲା, ସେଟା କେବେ ହେଇଥିଲା, 1 April 1936
3rd February 1937, 15th August 1947 ना 20th February 1952। तो राइट आंसर आपण समय मन रखु कौन 3rd February 1937। 3rd February 1937 ने फास्ट टाइम पाई आमर जो स्टेट रहला ओडिशा से आप कौन होता विधानसभा जो फास्ट अधिवेशन से 3rd February 1937 आप समझ जानते फास्ट एप्रिल 1936 रे आम स्टेट ओडिशा गोटे स्वतंत्र प्रदेश भाव में मान्यता पाई लांगुएज बेसीस एंड जी आम जानते ओडिशा एमती एकमात्र जोड़ा आपंकर स्टेट जोड़ा कि इंडिया रे फास्ट टाइम पर लांगुएज बेसीस रे प्री इंडिपेंडेंस रे फास्ट टाइम पर लांगुएज बेसीस रे आपंकर गोटे स्टेट होता है जी आप पोस्ट इंडिपेंडेंस तरह आंध्रप्रदेश रोज जो आप गोटे लांगुएज बेसीस गोटे स्टेट गठन होता है बट जी इंडिपेंडेंस पूर्व जब कौन स्टेट लांगुएज बेसीस गठन होता है आपशा जब पर आंध्रप्रदेश तो फास्ट एप्रिल 1936 रे ओडिशा गठन होता है 3rd February 1937 प्रथम आप जो विधानसभा तार अधिवेशन होता है 15th August 1947 समय जानते हैं आम कंट्री इंडिपेंडेंस पाई एंड 20th February 1952 रे आपंकर कौन होता ना फास्ट टाइम पर आपर इंडिया रे आम इलेक्शन होता एंड आम जो फास्ट जो रहा पोस्ट इंडिपेंडेंस असेंबली से 20th February 1952 रे आम गठन होता। नेक्स्ट क्वेश्चन को मुझे करवा समस्त डेट को आप बाय हेड करें मन रखिपारे ओके से कहते हुई अमंग द फॉलोइंग मैच इज करेक्ट अबाउट ओडिशा लेजिस्लेचर से कहते ओडिशा लेजिस्लेचर सब जिनस भितर कौटा आप ठीक से कहते फास्ट प्री इंडिपेंडेंस लीडर किए थे कृष्णचंद्र गजपति फास्ट पोस्ट इंडिपेंडेंस लीडर हरेकृष्ण महताब लास्ट प्री इंडिपेंडेंस लीडर हरेकृष्ण महताब ना सब करेक्ट तो ये जो रहा आप फास्ट प्री इंडिपेंडेंस लीडर कि फास्ट पोस्ट इंडिपेंडेंस लीडर दैट मीन से कहते आप जो रहा विधानसभा रहा तार किए हेड थी जो आम जो जो पार्टी आम कौन कर सरकार गठन कर किए हेड ओके से जिनसा से पचार क्वेश्चन पचार तो फास्ट प्री इंडिपेंडेंस लीडर आप कृष्णचंद्र गजपति थे जोटा कि आप जानते कृष्णचंद्र गजपति जो ओडिशा आम कंट्री आम स्वाधीनता पाई ना से समय ओडिशार प्रथम चीफ मिनिस्टर किए कृष्णचंद्र गजपति यहाँ ठीक अच्छे ओके पोस्ट इंडिपेंडेंस लीडर दैट मीन कहते इंडिया इंडिपेंडेंस पाईगला से ही समय ओडिशार किए चीफ मिनिस्टर थे हरिकृष्ण महताब थे ये भी ठीक अच्छे एंड आमशा एंड इंडिया जो इंडिपेंडेंस पाइबा पूर्व ही आमशार से समय भी चीफ मिनिस्टर किए थे हरिकृष्ण महताब थे दैट मीन हरिकृष्ण महताब इंडिया इंडिपेंडेंस पाइबा पूर्व ओडिशार चीफ मिनिस्टर थे जो इंडिपेंडेंस पाईगला से ही समय भी से कंटिन्यू कले जर्नी तो आपड़ा जहाँ भी अच्छे सब आंसर करेक्ट ऑल आर करेक्ट तो ये आप किसी जिन मन रखुद ओडिशार फास्ट चीफ मिनिस्टर किए जो इंडिया इंडिपेंडेंस पाई ना कृष्णचंद्र गजपति ओडिशार लास्ट चीफ मिनिस्टर किए जो इंडिया इंडिपेंडेंस पाइबा पूर्व ओके से भी है आप हरिकृष्ण महताब एंड इंडिया इंडिपेंडेंस पाई सारा आपशार फास्ट चीफ मिनिस्टर किए रही है सी आप हरिकृष्ण महताब ओके तो ये सब करेक्ट। नेक्स्ट क्वेश्चन से कहते हुआ द फास्ट एंड ओनली वोमेन लीडर ऑफ ओडिशा लेजिस्लेटिव असेंबली दैट मीन से कहते ओडिशा लेजिस्लेटिव असेंबली एमती एकमात्र एवं प्रथम महिला किए जेकि गोटे पॉलिटिकल पार्टी को जे लीड करते जे सरकार गठन करा तो राइट आंसर समस्त जानते इंदिरा गांधी तो केवे नुहे इंदिरा गांधी सेन्टर थे फास्ट वोमेन प्रेसीडेंट सॉरी प्राइम मिनिस्टर फास्ट वोमेन प्राइम मिनिस्टर थी इंदिरा गांधी सोनिया गांधी तो नुहे ओके तो राइट आंसर कौन नंदिनी शतपथी नंदिनी शतपथी आम ओडिशार एकमात्र महिला जिकि आमर कौन कर गोटे पॉलिटिकल पार्टी को लीड करते सी आपर कौन कर सरकार गठन कर गोटे सरकार को सी लीड कर फास्ट चीफ मिनिस्टर थे वोमेन चीफ मिनिस्टर थे नेक्स्ट ओके तो नेक्स्ट क्वेश्चन मूव करेंगे से कहते व्हाट इज द मैक्सिमम स्ट्रेंथ ऑफ ओडिशा लेजिस्लेटिव असेंबली से कहते ओडिशा लेजिस्लेटिव असेंबली मैक्सिमम स्ट्रेंथ के 147, 148, 250 ना 552 ओके तो राइट आंसर समझ जानते 147 है मैक्सिमम स्ट्रेंथ ओके ओडिशा लेजिस्लेटिव असेंबली 148 किसी ना 250 आप जानते हैं राज्यसभा कंट्रीर ओके कंट्रीर राज्यसभा मैक्सिमम स्ट्रेंथ राज्यसभा एंड 552 है आपर जो पार्लियामेंट रहा पार्लियामेंट जो रहा कौन लोअर हाउस जो रहा लोकसभा लोकसभा मैक्सिमम स्ट्रेंथ के 552 प्रीवियस क्लास रे सब जिन चर्चा सरी ओके तो समस्त जानते तो ओडिशा रु केते जन राज्यसभा को जानते समस्त जानते 10 जन एंड लोकसभा को केते जन जानते 21 जन एमपी जानते ओके 10 जन एमपी आम राज्यसभा को जानते एंड 21 जन एमपी आम कौटी जाती लोकसभा को जानते ओडिशा टोटल केते जन एमएलए अच्छा 147 एमएलए अच्छा ओके। नेक्स्ट क्वेश्चन से कहते व्हाट इज द मिनिमम एज रिक्वायर्ड टू बिकेम ए मेंबर ऑफ द लेजिस्लेटिव असेंबली दैट मीन से कहते गोटे एमएलए हाई गोटे एमएलए हाई एमएलए फुल फॉर्म कौन मेंबर ऑफ द लेजिस्लेटिव असेंबली मेंबर ऑफ द लेजिस्लेटिव असेंबली ओके गोटे एमएलए हाई आप एज के दरकार 18 हवा दरकार 21 हवा दरकार 25 हवा दरकार ना 30 हवा दरकार तो राइट आंसर समस्त मन कौन 25 हवा दरकार ओके तो देखो आप जो रहा लेजिस्लेटिव असेंबली एक्जाक्टली आम क्या भाया फंक्शन कैर आम लोकसभा भाया फंक्शन कैर एंड आम जो रहा लेजिस्लेटिव काउंसिल जो आपको कहती लेजिस्लेटिव काउंसिल आप एक्जाक्टली राज्यसभा भाया फंक्शन कैर
ତ ଯେମିତି ଏମଏଲଏ ଗୋଟେ ହେବା ପାଇଁ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 25 ହେବା ଦରକାର, ସେମିତି ଲୋକସଭାରେ ବି ଆପଣ ମନେ ରଖନ୍ତୁ ଗୋଟେ ମେମ୍ବର ହେବା ପାଇଁ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 25 ହେବା ଦରକାର। ତା ଛଡ଼ା କିଛି ଅଦର ଫ୍ୟାକ୍ଟର୍ସ ବି ଅଛି, ଯେମିତି ଆପଣଙ୍କର ସେମାନେ କ'ଣ ହେଇଥିବେ ଗୋଟେ ଇଣ୍ଡିଆର ସିଟିଜେନ୍ ହେଇଥିବେ, ତା ଛଡ଼ା ସେମାନେ କିଛି ଅଫିସ ଅଫ୍ ପ୍ରଫିଟ୍କୁ ହୋଲ୍ଡ କରିନଥିବେ, ଦ୍ୟାଟ୍ ମିନ୍ସ ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିନଥିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। ସେ କହୁଛି ହ୍ୱାଟ ଇଜ୍ ଦ ୟୁଜୁଆଲ୍ ଟର୍ମ ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଗୋଟେ ଲେଜିସ୍ଲେଟିଭ୍ ଆସେମ୍ବଲିର ୟୁଜୁଆଲ୍ ଟର୍ମ କେତେ ବର୍ଷ? 4 ବର୍ଷ, 5 ବର୍ଷ, 6 ବର୍ଷ ନା କୌଣସି ଫିକ୍ସ ଟର୍ମ ନାହିଁ। ତ ସମସ୍ତେ ଜାଣିଥିବେ ଆମ ଓଡ଼ିଶାରେ କିମ୍ବା ହଉ କଣ୍ଟ୍ରିରେ ହଉ, ଆମର ଯେଉଁ ଏମଏଲଏ ଇଲେକ୍ସନ୍ ହଉ କିମ୍ବା ଏମ୍ପି ଇଲେକ୍ସନ୍, କେତେ ବର୍ଷ ଥରେ ହୁଏ? ପ୍ରତି 5 ବର୍ଷ ଥରେ ଆମର ଇଲେକ୍ସନ୍ ହୁଏ। ତ ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲିର ୟୁଜୁଆଲ୍ ଟର୍ମ, ଦେଖନ୍ତୁ ଏଇଠି ଇମ୍ପୋର୍ଟାଣ୍ଟ ୱାର୍ଡ ୟୁଜୁଆଲ୍ ଟର୍ମ ପଚାରିଛି, ୟୁଜୁଆଲ୍ ଟର୍ମ ଆପଣଙ୍କର 5 ବର୍ଷ। ଓକେ, କିନ୍ତୁ ଗୋଟେ ଜିନିଷ ଆପଣ ଧ୍ୟାନ ରଖନ୍ତୁ, ବେଳେବେଳେ ଆମର ଯେଉଁ ସରକାର 5 ବର୍ଷ ପୁରିବା ପୂର୍ବରୁ ବି ଆପଣଙ୍କର ସରକାର ଭାଙ୍ଗି ଯାଇପାରେ, ଯଦି ଆମର ଯେଉଁ ପାର୍ଟି ଆପଣଙ୍କର ସରକାର ଗଠନ କରିଛି ତା ପାଖକୁ ଯଦି ସଫିସିଏଣ୍ଟ ଯେଉଁ ଆମର ଥାଏ 50% + 1 ଭୋଟ ଯଦି ତାକୁ ନଥିବ, ମେଜରିଟି ସପୋର୍ଟ ଯଦି ନଥିବ, ତାହେଲେ ସରକାର 5 ବର୍ଷ ହେବା ପୂର୍ବରୁ ବି ଭାଙ୍ଗି ଯାଇପାରିବ। ଆଣ୍ଡ ଯଦି ଏମର୍ଜେନ୍ସି ଟାଇମ୍ରେ ବି ଆପଣଙ୍କର ଯେଉଁ ରହିଲା ସରକାର 5 ବର୍ଷରୁ ଉର୍ଦ୍ଧ୍ୱ ବି ଆପଣଙ୍କର ସେ ରାଜ କରିପାରିବେ। ଓକେ, ଆଟ୍ ଏ ଟାଇମ୍ ସେମାନଙ୍କର 6 ମନ୍ଥସ୍ ଯାଇ କରିକି ସେମାନଙ୍କୁ କ'ଣ କରିପାରିବେ, ତାଙ୍କର ଏକ୍ସଟେଣ୍ଡ କରାଯାଇପାରିବ, ସେଟା କେବଳ ଏମର୍ଜେନ୍ସି କେସ୍ରେ। ବଟ୍ ଏଇଠି ଯେହେତୁ ୟୁଜୁଆଲ୍ ପଚାରିଛି, ୟୁଜୁଆଲ୍ ଟର୍ମ ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ତ ସେଟା ହେଲା ଆପଣଙ୍କର 5 ଇୟର୍, ବଟ୍ ସେଟା କମି ବଢ଼ି ପାରିବ ସ୍ପେଶିଆଲ କେସେସ୍ରେ। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ସେ କହୁଛି ହ୍ୱାଟ ଇଜ୍ ଦ ମିନିମମ୍ ଏଜ୍ ରିକ୍ୱାର୍ଡ ଟୁ ବିକମ୍ ଏ ମେମ୍ବର ଅଫ୍ ଦ ଲେଜିସ୍ଲେଟିଭ୍ କାଉନ୍ସିଲ୍? ଓକେ, ଲେଜିସ୍ଲେଟିଭ୍ କାଉନ୍ସିଲ୍, ଏଇଟା ଆସେମ୍ବଲି ନୁହେଁ, ଆସେମ୍ବଲି ତ ଅଲରେଡି ଆମେ ଚର୍ଚ୍ଚା କରିସାରିଛନ୍ତି, ଏଇଟା କାଉନ୍ସିଲ୍। ଓକେ, ଏଠିକି ଏରର୍ ଅଛି, ଟାଇପିଂ ଏରର୍ ଅଛି ଟିକେ। ଓକେ, ତ ସେ କହୁଛି ଆପଣ ଯେଉଁ ଲେଜିସ୍ଲେଟିଭ୍ କାଉନ୍ସିଲ୍ର, ମାକୁ ପରେ ଯେତେବେଳେ ଆପଣ ଆର PDF ଯେତେବେଳେ ଦେବି, ମାକୁ ଏଡିଟ୍ କରିଦେବି। ଓକେ, ଆପଣ ଆର PDF ପାଇବା ପାଇଁ ଆମର ଟେଲିଗ୍ରାମ୍ ଗ୍ରୁପ୍ ହଉ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଆମ ସହିତ ଜଏନ୍ କରିପାରିବେ। ତ ଏ ଯେଉଁ ସେ କହୁଛି ଲେଜିସ୍ଲେଟିଭ୍ କାଉନ୍ସିଲ୍ ହେବା ପାଇଁ ଗୋଟେ ତାର ଯେଉଁ ଗୋଟେ ପର୍ସନ୍ର ମିନିମମ୍ ଏଜ୍ କେତେ ହେବା ଦରକାର? 18, 21, 25 ନା 30? ତ ରାଇଟ୍ ଆନ୍ସର୍ ମନେ ରଖନ୍ତୁ 30। ଏମ୍ଏଲ୍ସି ହେବା ପାଇଁ, ମେମ୍ବର ଅଫ୍ ଦ ଲେଜିସ୍ଲେଟିଭ୍ କାଉନ୍ସିଲ୍ ହେବା ପାଇଁ, ଏମ୍ଏଲ୍ସି ପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର କେତେ ହେବା ଦରକାର? ମିନିମମ୍ 30 ବର୍ଷ ହେବା ଦରକାର। ତା ଛଡ଼ା ସେ ଇଣ୍ଡିଆର ଗୋଟେ ସିଟିଜେନ୍ ହେଇଥିବା ଦରକାର। ଆଣ୍ଡ ସେ କୌଣସି ଅଫିସ୍ ଅଫ୍ ପ୍ରଫିଟ୍, ଦ୍ୟାଟ୍ ମିନ୍ସ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିନଥିବା ଦରକାର ଅଛି। ଓକେ, ସେଥିପାଇଁ ଜାଣିଥିବେ ସମସ୍ତେ ଯେଉଁମାନେ ଆଇଏଏସ୍, ଯେଉଁମାନେ ୟୁଜୁଆଲି ସେମାନେ କ'ଣ ହେଇଯାଆନ୍ତି, ସେମାନେ ଏମ୍ପି କିମ୍ବା ଏମ୍ଏଲ୍ ହେବା ପାଇଁ ଟ୍ରାଏ କରନ୍ତି, ସେମାନେ ତା ପୂର୍ବରୁ ସେମାନେ କ'ଣ କରନ୍ତି, ରେଜିଗ୍ନେସନ୍ ଦେଇଦିଅନ୍ତି, ତାପରେ ସେମାନେ କ'ଣ କରନ୍ତି, ଏମ୍ପି କିମ୍ବା ଏମ୍ଏଲ୍ଏ ହୁଅନ୍ତି। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ସେ କହୁଛି ହ୍ୱାଟ୍ ଇଜ୍ ଦ ଟେନର୍ ଅଫ୍ ଏ ମେମ୍ବର ଅଫ୍ ଦ ଲେଜିସ୍ଲେଟିଭ୍ କାଉନ୍ସିଲ୍, ଦ୍ୟାଟ୍ ମିନ୍ସ ସେ କହୁଛି ଗୋଟେ ଏମ୍ଏଲ୍ସିର, ଗୋଟେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନ୍ସିଲ୍, ଦେଖନ୍ତୁ ଏଇଠି ଏମ୍ଏଲ୍ସିର ସେ କ'ଣ କହୁଛି ଟେନର୍ କେତେ, ଗୋଟେ ଏମ୍ଏଲ୍ସି କେତେ ବର୍ଷର ତା'ର କାର୍ଯ୍ୟକାଳ ରହିଛି, 4 ବର୍ଷ, 5 ବର୍ଷ, 6 ବର୍ଷ ନା ନୋ ଫିକ୍ସ ଟର୍ମ? ଓକେ, ମୁଁ ଆପଣଙ୍କୁ କ'ଣ କହିଥିଲି, ଗୋଟେ ଆପଣଙ୍କର ଯେଉଁ ହେଲା ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁଟା ଆପଣଙ୍କର ହେଲା ବିଧାନସଭା, ସେଟା କାହା ଭଳିଆ ଏକ୍ଜାକ୍ଟଲି ଫଙ୍କସନ୍ କରେ, ଆପଣଙ୍କର ଲୋକସଭା ଭଳିଆ ଫଙ୍କସନ୍ କରେ, ଆଣ୍ଡ ଆପଣଙ୍କର ଯେଉଁ ଲେଜିସ୍ଲେଟିଭ୍ କାଉନ୍ସିଲ୍, ଯେଉଁଟା ଆପଣଙ୍କର ବିଧାନ ପରିଷଦ, ସେଟା କାହା ଭଳିଆ ଫଙ୍କସନ୍ କରେ, ସେଟା ରାଜ୍ୟସଭା ଭଳିଆ ଫଙ୍କସନ୍ କରେ। ତ ରାଜ୍ୟସଭାର ଗୋଟେ ପର୍ସନ୍ର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ତ ସେମିତି ଆପଣଙ୍କର ଲେଜିସ୍ଲେଟିଭ୍ କାଉନ୍ସିଲ୍ରେ ଯଦି ଗୋଟେ ଏମ୍ଏଲ୍ସି ହେଲା, ତ ସେ ଏମ୍ଏଲ୍ସିର ଟର୍ମ କେତେ ବର୍ଷ ହେବ? 6 ଇୟର୍ ହେବ। ଓକେ, ଆଣ୍ଡ ଆମର ଯେଉଁ ରହିଲା, ଯେମିତି ଆମ ରାଜ୍ୟସଭା କ'ଣ ଗୋଟେ ପର୍ମାନେଣ୍ଟ ହାଉସ୍, ସେମିତି ଆପଣଙ୍କର ଲେଜିସ୍ଲେଟିଭ୍ କାଉନ୍ସିଲ୍ ବି ଆପଣଙ୍କର କ'ଣ ଗୋଟେ ମନେ ରଖନ୍ତୁ, ଏଇଟା ଗୋଟେ ପର୍ମାନେଣ୍ଟ ହାଉସ୍। ଓକେ, ଆପଣଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲି ପ୍ରତି 5 ବର୍ଷରେ ଥରେ କ'ଣ ହେବ, ଭାଙ୍ଗିଯିବ, ଡିଜଲ୍ଭ ହେଇଯିବ, ବଟ୍ ଆପଣଙ୍କର ଲେଜିସ୍ଲେଟିଭ୍ କାଉନ୍ସିଲ୍ କେବେ ଡିଜଲ୍ଭ ହୁଏ ନାହିଁ। ତ ତା'ର ମେମ୍ବର୍ସମାନେ କେମିତି ଚେଞ୍ଜ ହୁଅନ୍ତି ସେଟା ଆପଣ ମନେ ରଖନ୍ତୁ, ଏଭ୍ରି ଟୁ ଇୟର୍ରେ କ'ଣ କରନ୍ତି, 1/3 ମେମ୍ବର କ'ଣ କରନ୍ତି, ରିଟାୟାର୍ଡ଼ ହୁଅନ୍ତି, 1/3 ମେମ୍ବର ରିଟାୟାର୍ଡ଼ ହୁଅନ୍ତି, ଆଣ୍ଡ ସେଇ ଜାଗା ଫିଲ୍ କରିବା ପାଇଁ ପୁଣି ଥରେ 1/3 ମେମ୍ବର ଜଏନ୍ ବି କରିଯାଆନ୍ତି। ଓକେ, ଏମିତି ଆପଣଙ୍କର ଚାଲେ, ମାନେ ମେମ୍ବରମାନେ କେବଳ ପ୍ରତି 2 ବର୍ଷରେ ଥରେ 1/3 ମେମ୍ବର ଯିବେ, ବଟ୍ ହାଉସ୍ ତା'ର ସବୁବେଳେ ପର୍ମାନେଣ୍ଟ ରହିବ। ବଟ୍ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିରେ କ'ଣ ହୁଏ, ଏକାଥରେ ସବୁ ମେମ୍ବର୍ସମାନଙ୍କର ସେମାନଙ୍କର କ'ଣ କରନ୍ତି, ବାହାରି ଯାଆନ୍ତି, ପୁଣି ଥରେ ରିଇଲେକ୍ସନ୍ ହୁଏ, ପୁଣି ଥରେ ଯେଉଁମାନେ ଇଲେକ୍ଟ ହେବେ ସେମାନେ ପୁଣି ଥରେ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଆସିବେ। ଓକେ, ଆଇ ହୋପ୍ ସମସ୍ତେ ବୁଝିପାରିଥିବେ ଗୋଟେ ଆପଣଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲି କିମ୍ବା ଲେଜିସ୍ଲେଟିଭ୍ କାଉନ୍ସିଲ୍ ଭିତରେ ଡିଫରେନ୍ସ କ'ଣ, ଯେଉଁଟା ଆପଣଙ୍କ ଓଡ଼ିଆରେ ଜାଣିଥିବେ ବିଧାନସଭା କିମ୍ବା ବିଧାନ ପରିଷଦ ଭିତରେ ଆପଣଙ୍କର ଡିଫରେନ୍ସ କ'ଣ ରହୁଛି। ଓଡ଼ିଶାରେ ବିଧାନ ପରିଷଦ ନାହିଁ, ଯେଉଁଟା ଆମେ ପ୍ରିଭିୟସ୍ଲି ଚର୍ଚ୍ଚା କରିସାରିଛନ୍ତି, କେବଳ ଓଡ଼ିଶାରେ, ସରି, ଇଣ୍ଡିଆରେ କେବଳ 6ଟା ଷ୍ଟେଟ୍ରେ ଆପଣଙ୍କର କ'ଣ ଅଛି, ବିଧାନ ପରିଷଦ ଅଛି। ସେ 6ଟା ଷ୍ଟେଟ୍ କ'ଣ କ'ଣ ଆପଣଙ୍କୁ ତ ଭିଡ଼ିଓରେ କହିଲି, ଆପଣ ତାକୁ ରିଭାଇଜ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି ହୁ ପ୍ରିସିଡ୍ସ ଓଭର ଅଲ୍ ଦ ମିଟିଂସ୍ ଅଫ୍ ବିଧାନସଭା, ଦେଖ ସେ କହୁଛି ବିଧାନସଭାର ଯେତିକି ମିଟିଂ ହେଉଛି ତାକୁ କିଏ ଅନୁଧ୍ୟାନ କରେ, ତା'ର କିଏ ତଦାରଖ କରେ, ଗଭର୍ଣ୍ଣର, ଚିଫ୍ ମିନିଷ୍ଟର, ସ୍ପିକର ନା ଡେପୁଟି ସ୍ପିକର? ତ ରାଇଟ୍ ଆନ୍ସର୍ ଓବିଏସ୍ଲି ସ୍ପିକର, ଯେ ବାଚସ୍ପତି ଆପଣଙ୍କର ଥାନ୍ତି, ସେ ହିଁ କ'ଣ କରନ୍ତି, ବିଧାନସଭାରେ ଯେତିକି ବି ଆମର ଆକ୍ଟିଭିଟିଜ୍ ହୁଏ ତା'ର ସେ କ'ଣ କରନ୍ତି, ଦେଖାଶୁଣା କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା।
ସେ କହୁଛି ଅଲ୍ ବିଲ୍ସ ପାସ୍ଡ ବାଇ ଦ ଲେଜିସ୍ଲେଟିଭ୍ ଆସେମ୍ବ୍ଲି ଆର୍ ଅଥରାଇଜ୍ ବାଇ ହୁମ୍ ବିଫୋର୍ ଦେ ଆର୍ ସେଣ୍ଟ ଟୁ ଦ ଗଭର୍ଣ୍ଣର ଫର୍ ହିଜ୍ ଆସେଣ୍ଟ ଓକେ ତ ଆପଣଙ୍କର ଫାଷ୍ଟ ମନେ ରଖନ୍ତୁ ଆମର ଯେଉଁ ରହିଲା ବିଧାନସଭା ବିଧାନସଭାରେ ହୁଏ ଏକ୍ଜାକ୍ଟଲି ହୁଏ କ'ଣ ବିଧାନସଭାରେ ଆପଣଙ୍କର ଲଜ୍ ତିଆରି ହୁଏ ଲ କ'ଣ ତ ଦେଖନ୍ତୁ ଲେଟ୍ ସେ ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ୍ ଦେଉଛି ଓଡ଼ିଶାରେ ଏବେ ଲୋକମାନେ ଡିମାଣ୍ଡ କରିବେ ତାଙ୍କର ଯିଏ ଏମ୍ଏଲ୍ଏ ଅଛି କିମ୍ବା ଏମ୍ପି ଅଛନ୍ତି ତାଙ୍କୁ ସେମାନେ ଡିମାଣ୍ଡ କରିବେ ଲେଟ୍ସ ଆମେ ଏମ୍ଏଲ୍ଏକୁ ସେମାନେ ଡିମାଣ୍ଡ କରିବେ କି ଆମ ଏରିଆରେ ଗୋଟେ ବଡ଼ ରୋଡ୍ ତିଆରି କରାଯାଉ କିମ୍ବା ଲେଟ୍ସ ଗୋଟେ ମୋଟର ଭେହିକିଲ୍ କିଛି ବି ଟାଇପ୍ର ଗୋଟେ ନୂଆ ଲ ତିଆରି କରାଯାଉ ଓକେ ତ ଫାର୍ଷ୍ଟ ସେ ଜିନିଷଟାକୁ କ'ଣ କରାଯିବ ଗୋଟେ ପ୍ରପୋଜାଲ୍ ଦେବ ଆପଣ ଆପଣଙ୍କର ଏମ୍ଏଲ୍ଏକୁ କହିଲେ ସେ ଏମ୍ଏଲ୍ଏ ବି ଯାଇକି କ'ଣ କରିବ ବିଧାନସଭାରେ ହଉ କିମ୍ବା ଆପଣଙ୍କର ଓକେ ବିଧାନସଭାରେ ସେ ଆପଣ ଯାଇକି କ'ଣ କରିବେ ସେ ଆପଣଙ୍କର ସମସ୍ତଙ୍କୁ କହିବ କି ଆମ ଏରିଆରେ ଏହା ନାହିଁ ଏହା ନାହିଁ ତ ଏଇଥିପାଇଁ ଗୋଟେ ଲ ଯଦି ତିଆରି କରିଦେବା ସେଇଟାକୁ ତାହେଲେ ଲୋକମାନଙ୍କ ପାଇଁ ସେଇଟା ବେନିଫିସିଆଲ୍ ହେବ ତ ସେ ଯେଉଁ ଜିନିଷଟା କହୁଛି ସେଇଟା ହେଲା ଗୋଟେ ବିଲ୍ ଓକେ ସେ ଯାହା ଡିମାଣ୍ଡ କରିବ ସେଇଟା ହେଲା ଗୋଟେ ବିଲ୍ ଓକେ ତ ଆପଣ ଯାହା ବି ଡିମାଣ୍ଡ କରିବେ ସେସବୁ ତ ଆସେପ୍ଟ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ତ ଏବେ ଆପଣ ଯାହା ଡିମାଣ୍ଡ କଲେ ସେଇଟାକୁ ଏବେ ସମସ୍ତଙ୍କର ଭୋଟ୍ ଦେବା ଦରକାର ଯଦି ସେଇଟାକୁ ଯଦି ମେଜରିଟି ଭୋଟ୍ ଦେଲେ କି ହଁ ଏ ଯେଉଁ ଲୋକଟା ଯାହା କହୁଛି ଏଇଟା ଗୋଟେ ଏ ବିଲ୍ଟା କ'ଣ ହେବା ଦରକାର ଗୋଟେ ଲ ହେବା ଦରକାର ତ ଏଇଟା ଲ କେତେବେଳେ ହେବ ଯେତେବେଳେ ମେଜରିଟି ଲୋକ କ'ଣ ଦେବେ ଆପଣଙ୍କର ଭୋଟ୍ ଦେବେ ଓକେ ତ ୱାନ୍ସ ଆପଣଙ୍କର ଧର ମେଜରିଟି ଲୋକ କହିଲେ ହଁ ଦିସ୍ ଇଜ୍ ଏ ଭେରି ଗୁଡ୍ ଆଇଡ଼ିଆ ତ ଆକୁ ଆମେ କ'ଣ କରିବା ଗୋଟେ ଲ ତିଆରି କରିବା ତ ଏବେ କ'ଣ କରାଯିବ ସେଇ ଯେଉଁ ଲଟାକୁ ଏବେ କ'ଣ କରାଯିବ ଆପଣଙ୍କର ଯେଉଁ ଗଭର୍ଣ୍ଣର କ'ଣ କରିବ ସାଇନ୍ ମାରିବ ଗଭର୍ଣ୍ଣର ସାଇନ୍ ମାରିବ ତାପରେ ସେଇଟା ଆପଣଙ୍କର କ'ଣ କରାଯିବ ସେଇଟା ଆପଣଙ୍କର ଗୋଟେ ଲ ଭାବରେ ଲୋକମାନଙ୍କ ପାଖକୁ ଯିବ କି ଏଇଟା ଫାଇନାଲି ଗୋଟେ ଆପଣଙ୍କର ଲ ହେଇଗଲା ଓକେ ତ ଗଭର୍ଣ୍ଣର ସାଇନ୍ ମାରିବା ପୂର୍ବରୁ ସେଇ ଯେଉଁ ଜିନିଷଟା ସେ ବିଲ୍ଟା କାହା ପାଖକୁ ଯାଏ ଚିଫ୍ ମିନିଷ୍ଟର ଲିଡର ଅଫ୍ ଅପୋଜିସନ୍ ଡେପୁଟି ସ୍ପିକର ନା ସ୍ପିକର ପାଖକୁ ତ ରାଇଟ୍ ଆନ୍ସର କ'ଣ ମନେ ରଖନ୍ତୁ ରାଇଟ୍ ଆନ୍ସର ହେଲା ଅବିଅସ୍ଲି ସ୍ପିକର ଫାଷ୍ଟ ଆପଣଙ୍କର ଯେତେବେଳେ ଲ ପାସ୍ ହେବ ଲ ପାସ୍ ହେଲା ଟାଇପ୍ ପରେ ଆପଣଙ୍କର ଯେଉଁ ରହିଲା ସ୍ପିକର ସେ କ'ଣ କରିବ ସାଇନ୍ ମାରିବ ତାପରେ ସେ ତାକୁ କାହାକୁ ଫରୱାର୍ଡ କରିବ ଗଭର୍ଣ୍ଣରକୁ ଫରୱାର୍ଡ କରିବ ତାପରେ ସେତେବେଳେ ଆପଣଙ୍କର ଫାଇନାଲି ସେଟା ଆପଣଙ୍କର ବିଲ୍ଟା କ'ଣ ହେଇଯିବ ଗୋଟେ ଲରେ କନଭର୍ଟ ହେଇଯିବ ଆଇ ହୋପ୍ ସମସ୍ତେ ବୁଝିପାରିଥିବେ ଯାହାର ଯଦି କିଛି ଡାଉଟ୍ ରହୁଛି ତାହେଲେ ଆପଣ ନିଶ୍ଚୟ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ରଖିପାରିବେ ନେକ୍ସଟ କ୍ୱେଶ୍ଚନ ସେ କହୁଛି ହୁ ଡିସାଇଡ୍ସ ହ୍ୱେଦର ଏ ବିଲ୍ ଇଜ୍ ଏ ମନି ବିଲ୍ ଅର୍ ନଟ୍ ଓକେ ତ ମନି ବିଲ୍ କ'ଣ ତ ଦେଖନ୍ତୁ ତିନି ପ୍ରକାର ବିଲ୍ ଅଛି ଗୋଟେ ମନି ବିଲ୍ ଅଛି ଅର୍ଡିନାରୀ ବିଲ୍ ଅଛି ଆଣ୍ଡ କନଷ୍ଟିଚ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ଅଛି ତ ମନି ବିଲ୍ କ'ଣ ଯେଉଁ ଯେତିକି ବି ବିଲ୍ ଅଛି ଯାହା ଯେଉଁଥିରେ ଆପଣଙ୍କର ମନି ଇନକ୍ଲୁଡେଡ୍ ଅଛି ଯେଉଁଥିରେ ଆପଣଙ୍କର ପଇସାପତ୍ର କାରବାର ହେବ ଓକେ ସେହିସବୁଗୁଡ଼ାକୁ ଆପଣଙ୍କର ମନି ବିଲ୍ କୁହାଯାଏ ତ କିଏ ଏକ୍ଜାକ୍ଟଲି ଡିସାଇଡ୍ କରେ କି ଗୋଟେ ବିଲ୍ ଆପଣ ଯାହା ବି ପ୍ରପୋଜାଲ୍ ଦେଉଛନ୍ତି ସେଇଟା ମନି ବିଲ୍ କି କିଛି ଅଦର ବିଲ୍ ଓକେ ଚିଫ୍ ମିନିଷ୍ଟର ଲିଡର ଅଫ୍ ଅପୋଜିସନ୍ ଗଭର୍ଣ୍ଣର ନା ସ୍ପିକର ଓବିଅସ୍ଲି ଆପଣଙ୍କର ଯେଉଁ ସ୍ପିକର ସିଏ ଡିସାଇଡ୍ କରିବ କି ଗୋଟେ ଏମ୍ଏଲ୍ଏ ସେ ଯାହା କହୁଛି ସେଇଟା ଆପଣଙ୍କର ସେ ଯାହା ବି ଯେଉଁ ବିଲ୍ ଉଠେଇଛି ସେଇଟା ମନି ବିଲ୍ କିମ୍ବା କିଛି ଅଦର ବିଲ୍ ଓକେ ତ ଯେତେବେଳେ ଆପଣ ପଢ଼ିବେ ଡିଫରେଣ୍ଟ ଟାଇପ୍ସ ଅଫ୍ ବିଲ୍ସ ବିଷୟରେ ତ ଆପଣ ଜାଣିପାରିବେ ତା ବିଷୟରେ ବେଶୀ କିଛି ତ ଯେହେତୁକି ଏଇଟା ଜଷ୍ଟ ଗୋଟେ ଆମେ ପଲିଟିର କିଛି ବେସିକ୍ ଜିନିଷକୁ କୋଶ୍ଚିନ୍କୁ କଭର କରୁଛନ୍ତି ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ରାଇଟ୍ ନ ଓକେ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା ସେ କହୁଛି ହୁ ୱାଜ୍ ଦ ଫାଷ୍ଟ ପ୍ରି ଇଣ୍ଡିପେଣ୍ଡେଣ୍ଟ ସ୍ପିକର ଅଫ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବ୍ଲି ସେ କହୁଛି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବ୍ଲିର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇବା ପୂର୍ବରୁ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇବା ପୂର୍ବରୁ କିଏ ଥିଲେ ବାଚସ୍ପତି କିଏ ଥିଲେ ଦ୍ୟାଟ୍ ମିନ୍ସ ଆପଣଙ୍କର କିଏ ଆପଣଙ୍କର ଲେଜିସ୍ଲେଟିଭ୍ ଆସେମ୍ବ୍ଲିର କିଏ ବାଚସ୍ପତି ଥିଲେ ସ୍ପିକର ଥିଲେ ରାଇଟ୍ ଆପଣଙ୍କ ପାଖରେ ଅପ୍ସନ୍ ଅଛି କ'ଣ ମୁକୁନ୍ଦ ପ୍ରସାଦ ଦାସ କୃଷ୍ଣଚନ୍ଦ୍ର ଗଜପତି ହରେକୃଷ୍ଣ ମହତାବ ରାଇଟ୍ ଆନ୍ସର କ'ଣ ଆପଣଙ୍କର ମୁକୁନ୍ଦ ପ୍ରସାଦ ଦାସ ମୁକୁନ୍ଦ ପ୍ରସାଦ ଦାସ ଆପଣଙ୍କର କ'ଣ ଥିଲେ ଆମର ଓଡ଼ିଶାର ଫାଷ୍ଟ ବାଚସ୍ପତି ଥିଲେ ସରି ଫାଷ୍ଟ ବାଚସ୍ପତି ନୁହେଁ ଫାଷ୍ଟ ହଁ ଫାଷ୍ଟ ବାଚସ୍ପତି ଥିଲେ ଆମର ଓଡ଼ିଶାର ଓକେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇବା ପୂର୍ବରୁ କୃଷ୍ଣଚନ୍ଦ୍ର ଗଜପତିଙ୍କ ବିଷୟରେ ତ ଜାଣିଥିବେ ସେ ଆମର କ'ଣ ଥିଲେ ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର ଥିଲେ ସେ ଓଡ଼ିଶାର ଫାଷ୍ଟ କ'ଣ ଥିଲେ ଚିଫ୍ ମିନିଷ୍ଟର ଥିଲେ ଆଣ୍ଡ ହରେକୃଷ୍ଣ ମହତାବ ସେ କ'ଣ ଥିଲେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ସରି ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇସାରିଲା ପରେ ସେ ଆପଣଙ୍କର ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର ହେଲେ ଏଇ କ୍ୱେଶ୍ଚନ୍ ବିଷୟରେ ଆମେ କିଛି ପ୍ରିଭିୟସ୍ଲି ଆମେ ଚର୍ଚ୍ଚା କରିଥିଲେ ଏବେ ଓକେ ତ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା ହୁ ଆଜ୍ ଦ ଫାଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ସ୍ପିକର ଅଫ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବ୍ଲି ସେ କହୁଛି ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇସାରିଲା ପରେ ଓଡ଼ିଶା ବିଧାନସଭାର ଫାଷ୍ଟ ଆପଣଙ୍କର ବାଚସ୍ପତି କିଏ ହେଲେ ସ୍ପିକର କିଏ ହେଲେ ଅପ୍ସନ୍ ଅଛି ଆପଣଙ୍କ ପାଖରେ ନନ୍ଦକିଶୋର ଦାସ କୃଷ୍ଣଚନ୍ଦ୍ର ଗଜପତି ହରେକୃଷ୍ଣ ମହତାବ ନା ନବକୃଷ୍ଣ ଚୌଧୁରୀ ତ ରାଇଟ୍ ଆନ୍ସର କ'ଣ ଆପଣଙ୍କର ହେଲା ନନ୍ଦକିଶୋର ଦାସ ନନ୍ଦକିଶୋର ଦାସ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇସାରିଲା ପରେ ଫାଷ୍ଟ ସ୍ପିକର ହେଲେ କେବେ ହେଲେ ଆପଣଙ୍କର 1952ରେ ହେଲେ ଓକେ ତ ସେହି ସମୟରେ ଆପଣଙ୍କର ଓଡ଼ିଶାର କିଏ ଚିଫ୍ ମିନିଷ୍ଟର ଥିଲେ ସେହି ସମୟରେ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ ନବକୃଷ୍ଣ ଚୌଧୁରୀ ସେ ଆମର ଓଡ଼ିଶାର ସେକେଣ୍ଡ ଚିଫ୍ ମିନିଷ୍ଟର ହରେକୃଷ୍ଣ ମହତାବଙ୍କ ପରେ ସେକେଣ୍ଡ ଚିଫ୍ ମିନିଷ୍ଟର କିଏ ଥିଲେ ନବକୃଷ୍ଣ ଚୌଧୁରୀ ଥିଲେ ଆଣ୍ଡ ସେହି ଟାଇମ୍ରେ ଆପଣଙ୍କର ନନ୍ଦକିଶୋର ଦାସ ସେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇସାରିଲା ପରେ ସେ ଆପଣଙ୍କର ଫାଷ୍ଟ ବାଚସ୍ପତି ହେଲେ ଓଡ଼ିଶାର ଓକେ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା
ହୁଇଜ୍ ଦ କରେଣ୍ଟ ସ୍ପିକର ଅଫ୍ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି। ସେ କହୁଛି ଏବେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଯେଉଁ ରହିଛି, ଓଡ଼ିଶା ବିଧାନସଭା ରହିଛି, ତାର ଏବେ କରେଣ୍ଟ ମାନେ ବର୍ତ୍ତମାନ ସମୟରେ କିଏ ଆପଣଙ୍କର ରହିଛନ୍ତି ବାଚସ୍ପତି, କିଏ ରହିଛନ୍ତି? ସୂର୍ଯ୍ୟନାରାୟଣ ପାତ୍ର, ପ୍ରଦୀପ୍ତ କୁମାର ନାୟକ, ନବୀନ ପଟ୍ଟନାୟକ, ନା ନନ୍ ଅଫ୍ ଦିସ୍? ରାଇଟ୍ ଆନ୍ସର କ'ଣ? ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟନାରାୟଣ ପାତ୍ର ଏବେ ଆପଣଙ୍କର କ'ଣ ରହିଛନ୍ତି? ଓଡ଼ିଶା ବିଧାନସଭାର ବାଚସ୍ପତି ରହିଛନ୍ତି। ପ୍ରଦୀପ୍ତ କୁମାର ନାୟକ ଯିଏ ରହିଛନ୍ତି, ସେ ରହିଛନ୍ତି ଲିଡର ଅଫ୍ ଅପୋଜିସନ। ସେ ଲିଡର ଅଫ୍ ଅପୋଜିସନ ରହିଛନ୍ତି, ସେ ବିଜେପିରୁ। ଓକେ, ସିଏ ହେଲେ ବିଜେପିରୁ। ତାପରେ ନବୀନ ପଟ୍ଟନାୟକ ତ ସମସ୍ତେ ଜାଣିଥିବେ, ସେ ଓଡ଼ିଶାର ଚିଫ୍ ମିନିଷ୍ଟର। କେତେ ନମ୍ବର ଚିଫ୍ ମିନିଷ୍ଟର? 14th ଚିଫ୍ ମିନିଷ୍ଟର। ଓକେ, ଏଇଟା ତାଙ୍କର ଫିଫ୍ଥ ଟର୍ମ ଚାଲିଛି। ଏଇଟା ତାଙ୍କର କେତେ ନମ୍ବର ଟର୍ମ ଚାଲିଛି? ଫିଫ୍ଥ ଟର୍ମ ଚାଲିଛି। 5 ବର୍ଷ ହେଲା ସେ ଜିତି ଆସୁଛନ୍ତି, ସରି 5ଟା ଟର୍ମ ହେଲା ସେ ଜିତି ଆସୁଛନ୍ତି, ଲାଷ୍ଟ 20 ବର୍ଷ ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି ହୁ ଇଜ୍ ଦ ଚିଫ୍ ଏକ୍ଜିକ୍ୟୁଟିଭ୍ ହେଡ୍ ଅଫ୍ ଦ ଷ୍ଟେଟ୍। ଗୋଟେ ଆପଣଙ୍କର ଯେଉଁ ଷ୍ଟେଟ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ହେଡ୍ କିଏ? ଚିଫ୍ ମିନିଷ୍ଟର, କାଉନସିଲ୍ ଅଫ୍ ମିନିଷ୍ଟର, ନା ଗଭର୍ଣ୍ଣର? ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ଗଭର୍ଣ୍ଣର। ଗଭର୍ଣ୍ଣର ଆପଣଙ୍କର ହେଲା ଚିଫ୍ ଏକ୍ଜିକ୍ୟୁଟିଭ୍ ହେଡ୍ ଗୋଟେ ଷ୍ଟେଟ୍ର। ଆଣ୍ଡ ଏଇ ଗଭର୍ଣ୍ଣରକୁ କିଏ ହେଲ୍ପ କରେ? ଗଭର୍ଣ୍ଣରକୁ ତା କାମରେ ଆପଣଙ୍କର ଯେଉଁ ରହିଲା ଚିଫ୍ ମିନିଷ୍ଟର ସହିତ କାଉନସିଲ୍ ଅଫ୍ ମିନିଷ୍ଟର, ଏଇ ଦୁଇ ଜଣ ଗଭର୍ଣ୍ଣରକୁ ହେଲ୍ପ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି ଆଜ୍ ପର୍ ହ୍ୱିଚ୍ ଆର୍ଟିକିଲ୍ ଦ ଗଭର୍ଣ୍ଣର ଅଫ୍ ଏ ଷ୍ଟେଟ୍ ଶାଲ୍ ବି ଆପଏଣ୍ଟେଡ୍ ବାଇ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଦେଟ୍ ମିନ୍ସ କହୁଛି କେଉଁ ଆର୍ଟିକିଲ୍ ବଳରେ ଆପଣଙ୍କର ପ୍ରେସିଡେଣ୍ଟ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ ଦିଏ? ଓକେ, ରାଇଟ୍ ଆନ୍ସର କ'ଣ? 153, 155, 161, ନା 163 ନମ୍ବର ଆର୍ଟିକିଲ୍। ତ ରାଇଟ୍ ଆନ୍ସର ଆପଣ ମନେ କରନ୍ତୁ, 155 ନମ୍ବର ଏଇ ଯେଉଁ ଆର୍ଟିକିଲ୍ ଅଛି, ସେଇ ହିସାବରେ ଆପଣଙ୍କର କ'ଣ କରୁଛି ନା, ଆପଣଙ୍କର ଯେଉଁ ରହିଲା ଗଭର୍ଣ୍ଣର, ସେ କ'ଣ କରୁଛି, ଗଭର୍ଣ୍ଣରକୁ ଆପଣଙ୍କର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେଉଛି। ଓକେ, ତାକୁ ଆପଏଣ୍ଟମେଣ୍ଟ ଦେଉଛି। ଆର୍ଟିକିଲ୍ 155 ହିସାବରେ ଆପଣଙ୍କର ପ୍ରେସିଡେଣ୍ଟ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ ଦେଉଛି। 153ରେ କ'ଣ, ଆମ ସମ୍ବିଧାନ କହୁଛି କି ସବୁ ଷ୍ଟେଟ୍ରେ କ'ଣ ରହିବା ଦରକାର, ଗୋଟେ ଗଭର୍ଣ୍ଣର ରହିବା ଦରକାର, ମାନେ ଗଭର୍ଣ୍ଣର ରହିବା ପାଇଁ ଏଇଟା ଆମର କନଷ୍ଟିଟ୍ୟୁସନ୍ କହୁଛି। 153ରେ, 155ରେ ଆପଣଙ୍କର ଆମର ପ୍ରେସିଡେଣ୍ଟ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ ଦେବ। 161ରେ କ'ଣ ରହିଛି, ପାର୍ଡନିଂ ପାୱାର। ପାର୍ଡନିଂ ପାୱାର ମାନେ କ୍ଷମା କରିବାର ଅଧିକାର ଅଛି ଆମର ଗଭର୍ଣ୍ଣର ପାଖରେ। ଯଦି କୌଣସି ବ୍ୟକ୍ତିକୁ ଫାଶୀ ଦଣ୍ଡ ମିଳିଛି, ତ ତାର ସବୁ ରହିଲା ଦଣ୍ଡ, ସେଟାକୁ କିଏ କମେଇ ପାରିବ? ସେଟା ଆପଣଙ୍କର ଗଭର୍ଣ୍ଣର ଚାହିଁବ ଯଦି କମେଇ ପାରିବ। କେଉଁ ଆର୍ଟିକିଲ୍ ବଳରେ? 161 ଆର୍ଟିକିଲ୍ ବଳରେ। ଓକେ, 163 ହିସାବରେ କ'ଣ, ଆମେ ଯେଉଁ ପ୍ରିଭିୟସ୍ଲି ଯେଉଁ କ୍ୱେଶ୍ଚନ୍ ଚର୍ଚ୍ଚା କଲେ କି ଗଭର୍ଣ୍ଣରକୁ କିଏ ସାହାଯ୍ୟ କରେ ଗୋଟେ ଏକ୍ଜିକ୍ୟୁଟିଭ୍, ଆମେ ଜାଣିଲେ ଆମ ଗୋଟେ ଷ୍ଟେଟ୍ର ହେଡ୍ ଅଫ୍ ଏକ୍ଜିକ୍ୟୁଟିଭ୍ କିଏ ଗଭର୍ଣ୍ଣର, ଆଣ୍ଡ ଗଭର୍ଣ୍ଣରକୁ କେଉଁମାନେ ହେଲ୍ପ କରନ୍ତି, ଚିଫ୍ ମିନିଷ୍ଟର ଆଣ୍ଡ କାଉନସିଲ୍ ଅଫ୍ ମିନିଷ୍ଟର। ତ 163 ଆର୍ଟିକିଲ୍ ହିସାବରେ, ଆଣ୍ଡ ଆମର ଯେଉଁ ସିଏମ୍ ରହିଲା ଆଣ୍ଡ କାଉନସିଲ୍ ଅଫ୍ ମିନିଷ୍ଟର୍ସ ଯେଉଁମାନେ ରହିଲେ, ସେମାନେ ଗଭର୍ଣ୍ଣରକୁ ହେଲ୍ପ କରିବେ। ଓକେ, ତ ଆଉ ଥରେ ଆପଣ ମନେ ରଖନ୍ତୁ, 153 ଆର୍ଟିକିଲ୍ କ'ଣ କହୁଛି, ସବୁ ଷ୍ଟେଟ୍ରେ ଗୋଟେ ଗଭର୍ଣ୍ଣର ରହିବା ଦରକାର। 155 କ'ଣ କହୁଛି, ଆପଣଙ୍କର ପ୍ରେସିଡେଣ୍ଟ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ ଦେବ। 161 କ'ଣ କହୁଛି, ଗଭର୍ଣ୍ଣରର ପାୱାର ଅଛି, ସେ ଗୋଟେ ଦୋଷୀକୁ କ୍ଷମା ପ୍ରଦାନ କରିପାରିବ। ଆଣ୍ଡ 163 କ'ଣ କହୁଛି କି ଆମର ଯେଉଁ ଗଭର୍ଣ୍ଣର ହେଲା ଗୋଟେ ହେଡ୍ ଅଫ୍ ଷ୍ଟେଟ୍, ଆଣ୍ଡ ତାକୁ କେଉଁମାନେ ହେଲ୍ପ କରିବେ, ତାକୁ କାଉନସିଲ୍ ଅଫ୍ ମିନିଷ୍ଟର ଆଣ୍ଡ ଚିଫ୍ ମିନିଷ୍ଟର ତାକୁ ହେଲ୍ପ କରିବେ ତା କାମରେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି ହୁଇଚ୍ ଏମଙ୍ଗ ଦ ଫଲୋଇଙ୍ଗ ଇଜ୍ ଟ୍ରୁ ଏବାଉଟ୍ ଦ ଗଭର୍ଣ୍ଣର୍ସ ଅଫ୍ ଓଡ଼ିଶା। ତ ଆମେ ଗଭର୍ଣ୍ଣର୍ସ ବିଷୟରେ ପଢ଼ିଲେ, ଏବେ ଗଭର୍ଣ୍ଣର୍ଙ୍କ ହିଷ୍ଟ୍ରି ବିଷୟରେ ଟିକେ ପଢ଼ିଦେବା। ସେ କହୁଛି ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇବା ପୂର୍ବରୁ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ଜନ୍ ଅଷ୍ଟିନ୍ ହବାକ, ତ ଏଇଟା ଠିକ୍ ଅଛି, ଆ ଭିତରୁ କେଉଁଟା ଠିକ୍ ସେ ପଚାରିଛି, ତ ଫାଷ୍ଟଟା ଠିକ୍। ଫାଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଗଭର୍ଣ୍ଣର କିଏ, ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଗଲା, ତାପରେ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? କୈଳାସନାଥ କିଟ୍ଜୁ କାଟଜୁ, ସେଟା ବି ଠିକ୍ ଅଛି, ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର। ଓକେ, ଏମାନେ ତ ସବୁ ଥିଲେ ଆପଣଙ୍କର, ଜଣେ ଫରେନ୍ ଗଭର୍ଣ୍ଣର ଥିଲେ, ଓକେ, ବ୍ରିଟିଶର ସେ ଏମ୍ପ୍ଲୋଇ ଥିଲେ। ସେ କହୁଛି ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ, ଯିଏ ଇଣ୍ଡିଆନ୍ ଅରିଜିନ୍ର, ସେ ହେଲେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଏଇଟା ବି ଠିକ୍ ଅଛି, ତ ଅଲ୍ ଆର୍ କରେକ୍ଟ। ବାସ୍ ଆପଣ ଆକୁ ମନେ ରଖି ଦିଅନ୍ତୁ, ଯଦି ଆପଣ ଡାଉଟ୍ ହେଉଛି ତାକୁ ସ୍କ୍ରିନ୍ସଟ୍ ନେଇପାରିବେ, କିମ୍ବା ଆର ଆକୁ ଲେଖିକି ଆପଣ କପିରେ ଆକୁ ମନେ ରଖିପାରିବେ। ତ ଫାଷ୍ଟ ମନେ ରଖନ୍ତୁ, ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ? ଜନ୍ ଅଷ୍ଟିନ୍ ହବାକ, ଯିଏ ବ୍ରିଟିଶ ନ୍ୟାସନାଲ। ଓକେ, ଇଣ୍ଡିଆନ୍ ନ୍ୟାସନାଲ କିଏ ଫାଷ୍ଟ ଆପଣଙ୍କର ହେଇଥିଲେ, ଆପଣଙ୍କର ଗଭର୍ଣ୍ଣର ହେଇଥିଲେ ଓଡ଼ିଶାର? ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଆଣ୍ଡ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇସାରିଲା ପରେ, 1947 ପରେ, ଆମର ଫାଷ୍ଟ ଗଭର୍ଣ୍ଣର କିଏ ହେଲେ ଓଡ଼ିଶାର, ଯିଏକି ହେଲେ ଆପଣଙ୍କର କୈଳାସନାଥ କ'ଣ କାଟିଛୁ। ଯଦି ଆମେ ଏକ୍ଜାକ୍ଟଲି ଡେଟ୍ ମନେ ରଖିବା, ତ ଡେଟ୍ ବି ଆପଣ ମନେ ରଖିବେ, ଜନ୍ ଅଷ୍ଟିନ୍ ହବାକ 1936ରେ ଆପଣ ଓଡ଼ିଶାର କ'ଣ ହେଇଥିଲେ, ଗଭର୍ଣ୍ଣର ହେଇଥିଲେ। ଆଣ୍ଡ କୈଳାସନାଥ କାଟିଛୁ, ସିଏ 1947ରେ ଓଡ଼ିଶାର ଗଭର୍ଣ୍ଣର ହେଇଥିଲେ। ଆଣ୍ଡ ଆପଣଙ୍କର ଯେଉଁ ରହିଲେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ସିଏ ଆପଣଙ୍କର 1946ରେ ସିଏ ଆପଣଙ୍କର ଓଡ଼ିଶାର ଗଭର୍ଣ୍ଣର ହେଇଥିଲେ। ତ ଏଇଠି ରାଇଟ୍ ଆନ୍ସର କ'ଣ, ସବୁ ଠିକ୍ କରେକ୍ଟ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, ସେ କହୁଛି ହୁ ଇଜ୍ ଦ କରେଣ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା। ଭେରି ଭେରି ଇମ୍ପୋର୍ଟାଣ୍ଟ
କରେଣ୍ଟ ଆଫେୟର୍ସରେ ଆପଣ ଏଇଟା ଆସିଯାଇପାରେ, ସେ କହୁଛି ଆପଣଙ୍କର କରେଣ୍ଟଲି ଆମ ଓଡ଼ିଶାର କିଏ ଗଭର୍ଣ୍ଣର ଅଛନ୍ତି, ଗଣେଶ ଲାଲ, ଅଶୋକ ପରିଜା, ଏସ୍ ମୁରଲୀଧର ନା ସୁରେଶେନ୍ଦ୍ର ମହାପାତ୍ର। ତ ଦେଖନ୍ତୁ ଏଇଠି ଯେତିକି ବି ଅପ୍ସନ୍ ଅଛି ସବୁ ଅପ୍ସନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଏଠି କହିଦେଉଛି କ'ଣ ପାଇଁ। ତ ଫାର୍ଷ୍ଟ ଆମର ସରି କରେଣ୍ଟଲି ଆମର ଯେଉଁ ଓଡ଼ିଶାର ଗଭର୍ଣ୍ଣର କିଏ, ଓବିଏସ୍ଲି ଗଣେଶ ଲାଲ ଆମ କରେଣ୍ଟଲି ଆମର କ'ଣ ଅଛନ୍ତି, ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି। ଗଣେଶ ଲାଲ ଏବେ ଆମର ଓଡ଼ିଶାର କ'ଣ ଅଛନ୍ତି, ଗଭର୍ଣ୍ଣର ଅଛନ୍ତି। ଅଶୋକ ପରିଜା ସେ ଆମର କ'ଣ ଅଛନ୍ତି, ଆଡଭୋକେଟ୍ ଜେନେରାଲ ଅଛନ୍ତି। ସେ ଆମର କ'ଣ ଅଛନ୍ତି, ଆଡଭୋକେଟ୍ ଜେନେରାଲ ଅଛନ୍ତି। ଆଡଭୋକେଟ୍ ଜେନେରାଲ କ'ଣ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଚର୍ଚ୍ଚା କରିଥିଲେ। ତ କରେଣ୍ଟଲି ଆମ ଓଡ଼ିଶାର ଆଡଭୋକେଟ୍ ଜେନେରାଲ କିଏ ଅଛନ୍ତି, ଅଶୋକ ପରିଜା। ତାପରେ ଆପଣଙ୍କର ଯେଉଁ ରହିଲେ ଏସ୍ ମୁରଲୀଧର, ସେ ଆମର କ'ଣ ଅଛନ୍ତି, ଆମ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। ଓଡ଼ିଶା ହାଇକୋର୍ଟର ସିଏ ଆମର କ'ଣ ଅଛନ୍ତି, ଚିଫ୍ ଜଷ୍ଟିସ୍ ଅଛନ୍ତି। ଆଣ୍ଡ ସୁରେଶ ଚନ୍ଦ୍ର ମହାପାତ୍ର ସିଏ ଏବେ ଆମର କ'ଣ ଅଛନ୍ତି, ଓଡ଼ିଶାର ଚିଫ୍ ସେକ୍ରେଟାରୀ ଅଛନ୍ତି। ସେ କ'ଣ ଅଛନ୍ତି, ଚିଫ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା। ତ ଏଇ ଚାରିଟା ନେମ୍ ଆପଣ ମନେ ରଖନ୍ତୁ। କରେଣ୍ଟଲି ଆମ ଓଡ଼ିଶାର ଯେ ଗଭର୍ଣ୍ଣର ରହିଲେ ସେ କ'ଣ, ଆମର ଗଣେଶ ଲାଲ, ଆଡଭୋକେଟ୍ ଜେନେରାଲ କିଏ ରହିଲେ ଆପଣଙ୍କର ଅଶୋକ ପରିଜା, ଆମର ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ରହିଲେ ଏସ୍ ମୁରଲୀଧର, ଆଣ୍ଡ ଲାଷ୍ଟରେ ଆପଣଙ୍କର ରହିଲେ ସୁରେଶ ଚନ୍ଦ୍ର ମହାପାତ୍ର, ଯିଏକି ଆମର ଅଛନ୍ତି କରେଣ୍ଟଲି କ'ଣ, ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା। ତ ଆଜିର କ୍ଲାସ୍ ଏଇଠି ଏଣ୍ଡ ହେଉଛି। ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଇନଫର୍ମେସନ୍ ଜାଣିବାକୁ ପାଇଥିବେ। ତଥାପି ଯଦି ଆପଣ କିଛି ଡାଉଟ୍ ରହୁଛି କିମ୍ବା କିଛି ଆପଣଙ୍କର ମତାମତ ରହୁଛି, ଆଉ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତା ଛଡ଼ା ଯେଉଁମାନେ ଆମ ସହିତ ଜଏନ୍ କରିବା ପାଇଁ ଚାହୁଁଛନ୍ତି, PDF ଏସବୁ ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମ ସହିତ ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମରେ ଆମ ସହିତ ଜଏନ୍ କରିପାରିବେ। ସବୁ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିଶ୍ଚିତ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।